ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ଷାକୁ ନେଇକି ପୁଣି ବଡ଼ ଖବର ସାମ୍ନାକୁ ଆସିଛି, ଯାହାଦ୍ୱାରା କି କୁହାଯାଇଛି ଯେ ଗୋଟିଏ ପଟେ ପଶ୍ଚିମା ଝଡ଼, ଅନ୍ୟପଟେ ଲଘୁଚାପ କ୍ଷେତ୍ର, ଆସୁଛି ବଡ଼ ବର୍ଷା। ଏନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ପଶ୍ଚିମା ଝଡ଼ ଏବଂ ଲଘୁଚାପ ଗୋଟିଏ ସମୟରେ ଦୁଇଟି ଆସୁଥିବାରୁ ଚିନ୍ତା ବଢ଼ାଉଛି, ଯାହାଫଳରେ ପାଣିପାଗରେ ବିରାଟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଜଳୀୟ ବାଷ୍ପ ବୃଦ୍ଧି ପାଉଥିବାରୁ ସକାଳ ସମୟରେ ଘନ କୁହୁଡ଼ି ଏବଂ ଅପରାହ୍ନରେ କୋହଲା ପବନ ଜାରି ରହିଛି। କିଛି ସ୍ଥାନରେ ବର୍ଷା ବି ଆରମ୍ଭ ହୋଇଗଲାଣି। ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲାରେ ତଥା ଅନ୍ୟ ଜିଲ୍ଲାମାନଙ୍କରେ ଆସନ୍ତା 48 ଘଣ୍ଟାରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ଦୀଘା ସମେତ 24 ପ୍ରଗଣା, ପଶ୍ଚିମ ମେଦିନପୁର, କୋଲକାତା ସମେତ ଅନ୍ୟ କିଛି ସ୍ଥାନରେ ଲଘୁଚାପ ଏବଂ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। କିଛି ସ୍ଥାନରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହେବ, ଏନେଇ ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ ସମେତ ଓଡ଼ିଶାର କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ଘଡ଼ଘଡ଼ି ସମ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ବଦଳିବ ପାଗ। 2 ଦିନ ପାଇଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ସମେତ ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହିଥିବାରୁ ଘନ କୁହୁଡ଼ି ଅନୁଭୂତ ହେଉଛି। କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଓ ନୟାଗଡ଼ରେ କୁହୁଡ଼ି ଦୃଶ୍ୟମାନ ହେବ। ଦକ୍ଷିଣ ଓଡ଼ିଶାରେ ହାଲୁକା କୁହୁଡ଼ି ସହ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଦୀଘା ସମେତ ପୂର୍ବ ମେଦିନପୁର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସପ୍ତାହ ଶେଷ ପୂର୍ବରୁ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଦକ୍ଷିଣ ବେଙ୍ଗଲରେ ପାହାଡ଼ିଆ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ ପଟେ ଉତ୍ତର ବଙ୍ଗୋପସାଗରରେ ଥଣ୍ଡା, ଅନ୍ୟପଟେ ବର୍ଷା କାରଣରୁ ତାପମାତ୍ରା ହ୍ରାସ ପାଉଛି, ଯାହାଫଳରେ ଶୀତର ପରିମାଣ ବୃଦ୍ଧି ପାଇବ। ଶୀତ ଏବଂ ବର୍ଷା କାରଣରୁ ଜୀବନ ଜୀବିକା ବେହାଲ ହୋଇଗଲାଣି। ପୁରୁଲିଆ, ବଙ୍କୁରା, ବର୍ଦ୍ଧମାନ, ବୀରଭୂମି ଏବଂ ଆସାନସୋଲରେ ବର୍ଷା ହେବାର ସମ୍ଭାବନା ରହିଛି। ଦୀଘା ସମେତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବଜ୍ରପାତ ହେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ତ ଏହା ହିଁ ଥିଲା ଆଜିର ମୁଖ୍ୟ ଖବର। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା କି ଏଭଳିକା ଖବର ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।